ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି। ଭଗବାନ ପାଖରେ ମୋର ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ। ଗୋଟେ ନୂଆ ୟୁଟ୍ୟୁବ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋତେ ଏଇ ଚ୍ୟାନେଲଟିକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଟିକିଏ ବି କରନ୍ତୁ, ଯଦି ଭଲ ପାଇବା ଥିବ। ଆଉ ଆଜି କିଛି ଓଡ଼ିଶା ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ପଦେ କହିବି। ଆଉ ଦୟାକରି ଏ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଅଧା ସ୍କିପ୍ କରନ୍ତୁ ନାହିଁ। ଏତିକି ମୋର ଆପଣଙ୍କୁ ଅନୁରୋଧ। ଯଦି ଭଗବାନଙ୍କୁ ଭଲ ପାଉଥିବେ, ଭଗବାନଙ୍କ ରାଣ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଯୋଉ କଥାଟି କହିବି ଆଜ୍ଞା, ମୋ ପାଇଁ ବି କିଛି କହିଛି, ଅନ୍ୟ ଲୋକଙ୍କ ପାଇଁ ବି କିଛି କହିଛି। ଯୋଉମାନେ ଭିଡ଼ିଓ କରୁଛନ୍ତି ଯେ ସେମାନଙ୍କର ସ୍ୱପ୍ନ ଅଛି, ସେମାନେ କିନ୍ତୁ ପୂରଣ କେବେ ହେଇପାରୁନାହାନ୍ତି। କିନ୍ତୁ ତାଙ୍କ ପାଇଁ ବି କିଛି ପଦେ କହିଛି, ମୋ ପାଇଁ ବି କିଛି ପଦେ କହିଛି। ମୋ ପାଇଁ ମୁଁ ଖାସ କିଛି କହିନି, ଏତେ ବି କହିନାହିଁ, ସମସ୍ତଙ୍କ ପାଇଁ କହିଛି। ଭିଡ଼ିଓଟି କହିବା କାରଣ ଯେହେତୁ ଯେ ବହୁତ ଆପଣ ମାନେ ବହୁତ ହିରୋ ହଉ କି ବହୁତ ପୁରୁଣା ୟୁଟ୍ୟୁବର ହଉ, ତାଙ୍କୁ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ଆଗକୁ ଆଗକୁ ବି ବଢେଇ ଚାଲିଛନ୍ତି। ସେମାନେ ଯୋଉ ଜାଗାରେ ବସି ଯାଇଛନ୍ତି, କିନ୍ତୁ ସେମାନେ ଆଉ କେବେ ପଛକୁ ଫେରି ପାରିବେନି କି ଚାହିଁଲେ ବି ପଛକୁ ଆସିକି ଆସିପାରିବେ। କିନ୍ତୁ ବର୍ତ୍ତମାନ ପଛରେ କୋଉମାନେ ରହିଯାଇଛନ୍ତି ଜାଣିଛନ୍ତି? ଗୋଟେ ନୂଆ ୟୁଟ୍ୟୁବର ରହିଯାଇଛି ଯେ ସିଏ ଚାହିଁଲେ ବି ଆଗକୁ ଯିବା ପାଇଁ ଯାଇପାରୁନି। ତାର କିନ୍ତୁ ବହୁତ ବଡ ଆଶା ଅଛି, ସିଏ ଗୋଟେ ନୂଆ ୟୁଟ୍ୟୁବର ହବ କି ଗୋଟେ ତାର ସ୍ୱପ୍ନ ଅଛି, କିନ୍ତୁ ସେ ସ୍ୱପ୍ନ ତାକୁ ପୂରଣ କରିବ, କିନ୍ତୁ ପୂରଣ ହେଇପାରୁନି। बात तो सही है। କିନ୍ତୁ କାହିଁକି ଜାଣିଛନ୍ତି? ଆପଣ ମାନଙ୍କ ପାଇଁ ପଦେ ସେ ଯାଇପାରୁନାହାନ୍ତି କି ଆପଣ ମାନେ ଯେହେତୁ ଚାହୁଁନାହାନ୍ତି ସେ ଆଗକୁ ଆସିବ। ଯଦି ସେ ପୁରୁଣା ୟୁଟ୍ୟୁବରକୁ ଛାଡ଼ନ୍ତୁ, କିନ୍ତୁ ନୂଆ ୟୁଟ୍ୟୁବରଟାକୁ ଆଗକୁ ନିଅନ୍ତୁ। ଦେଖନ୍ତୁ ସେ ୟୁଟ୍ୟୁବର କଣ କରୁଛି। ନୂଆ ୟୁଟ୍ୟୁବର କି ଜଣେ ବହୁତ କଷ୍ଟରେ ମେହନତରେ ଭିଡ଼ିଓ କରୁଛି, ସେ କଣ କରୁଛି, ତାକୁ ଆଗେ ଟିକେ ସପୋର୍ଟ କରନ୍ତୁ ଆଜ୍ଞା। କିନ୍ତୁ ଗୋଟେ ଜିନିଷ ଆପଣ ମାନେ ବେଶ ଭଲ ଭାବରେ ଜାଣିଥିବେ, ପୁରୁଣା ୟୁଟ୍ୟୁବର ମାନେ ବହୁତ କିଛି ପୂରଣ କରିସାରିଲେଣି ଆଜ୍ଞା। ବହୁତ କିଛି ପୂରଣ କରିସାରିଲେଣି, ସେମାନଙ୍କର ସ୍ୱପ୍ନ ସବୁ ପୂରଣ ହେଇସାରିଲାଣି। କିନ୍ତୁ ଯୋଉମାନେ ନୂଆ ଭିଡ଼ିଓ କରୁଛନ୍ତି, ସେମାନଙ୍କର ସ୍ୱପ୍ନ କିଛି ପୂରଣ ହେଇନି ଆଜ୍ଞା। ସେମାନଙ୍କର ବହୁତ ବଡ ଆଶା ଅଛି ଯେ ମୁଁ ଆଜି ଏଇ ଜିନିଷଟା କରିବି, କିନ୍ତୁ ମୋ ପାଇଁ କିଛି କରିବିନି, କିନ୍ତୁ ଅନ୍ୟ ଲୋକଙ୍କ ପାଇଁ କିଛି କରିବି। ଏଇ ସବୁ ଭାବନା ସେମାନଙ୍କର ଅଛି, କିନ୍ତୁ ସେମାନେ କେବେ ପୂରଣ କରିପାରୁନାହାନ୍ତି। ଆପଣମାନେ ଏତିକି ଟିକେ ଅନୁରୋଧ, ସେ ଆଗ ଲୋକଟିକୁ ଛାଡ଼ନ୍ତୁ, ପଛ ଲୋକଟିକୁ ସପୋର୍ଟ କରନ୍ତୁ ଆଜ୍ଞା, ବହୁତ ଭଲ ହବ। ମୋ କଥାଟି ଆପଣମାନେ ଆଉ ଭିଡ଼ିଓଟି କହିବା କାରଣ ଯେହେତୁ ଟିକେ ସପୋର୍ଟ କରନ୍ତୁ, ଭଲ ହବ। କାହିଁକିନା ଆମ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ମୁଁ ଗୋଟିଏ କଥା ବେଶ ଭଲ ଭାବରେ ଜାଣିଛି, ଆମ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ ବହୁତ ବଢ଼ିଆ। ଆଉ ବହୁତ ଲୋକ ବି କୁହନ୍ତି ଓଡ଼ିଶା କୁଆଡ଼େ ତଳେ ଅଛି। ଆଜ୍ଞା, ମୁଁ ଗୋଟିଏ କଥା ଜାଣିଛି, ଓଡ଼ିଶା ସବୁବେଳେ ବ୍ରାଣ୍ଡ। ଓଡ଼ିଶା ଭଳିଆ କେହି ଭଲ ନାହାନ୍ତି। ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କ ଭଳିଆ କେହି ହେଇପାରିବେନି। ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ ଯାହାକୁ ଥରେ ଭଲ ପାଇବା ଦେଇଦେବେ, ଜୀବନ ସାରା ଦେଇଦେବେ। ଏଇଟା ବେଶ ଭଲ ଭାବରେ ଜାଣିଛି। ବହୁତ ଜାଗା ଅଛି ଆଜ୍ଞା, ବହୁତ ଜାଗା ଅଛି, କିନ୍ତୁ ଓଡ଼ିଶା ହେଲା ଓଡ଼ିଶା। ଆଉ ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କ ଭଳିଆ କେହି ହେଇପାରିବେନି। ଆଉ ଓଡ଼ିଶାକୁ ଥରେ ଯିଏ ଆସିଛି, ଓଡ଼ିଶା ମାଟିରେ ଯିଏ ଥରେ ପାଦ ରଖିଛି କି ଓଡ଼ିଶା ମାଟି କି ଯିଏ ଥରେ ମାନେ ଅତି ନିଜର ଭଳିଆ ଭାବି ଦେଇଛି, କିନ୍ତୁ ସେ ଜୀବନରେ ତାର ବହୁତ ଅଲଗା ପ୍ରକାର। ଓଡ଼ିଶାବାସୀ ହେଇପାରିବେନି। ଆଉ ଓଡ଼ିଶାକୁ ଥରେ ଯିଏ ଆସିଛି, ଓଡ଼ିଶା ମାଟିରେ ଯିଏ ଥରେ ପାଦ ରଖିଛି କି ଓଡ଼ିଶା ମାଟି କି ଯିଏ ଥରେ ମାନେ ଅତି ନିଜର ଭଳିଆ ଭାବି ଦେଇଛି, କିନ୍ତୁ ସେ ଜୀବନରେ ତାର ବହୁତ ଅଲଗା ପ୍ରକାର। ଓଡ଼ିଶାବାସୀ ଭାଇ ଭଉଣୀମାନେ ବହୁତ ଗ୍ରେଟ୍, ବହୁତ ବଢିଆ। କିନ୍ତୁ ଆଉ ଗୋଟେ କଥା ଥିଲା ଯେ ଆପଣମାନଙ୍କ ଦ୍ଵାରା ସବୁ କିଛି ଟିକେ ଚାହାନ୍ତି, ତାପରେ ଭଲ ପାଇବା ଟିକେ ଦିଅନ୍ତୁ। କଥା ଥିଲା ଯେହେତୁ ଆଗକୁ ଯିବା ପାଇଁ ଯାଇପାରୁନି। ମାନେ ଗଲା ବେଳକୁ ମୋ ପଛରେ ଭାବୁଛି ମତେ କିଏ ଗୋଟେ ଖେଳି ଦଉଛି ଗୋଡ଼ଉଛି, ସେଥିପାଇଁ ମୁଁ ପଛରେ। ବହୁତ କିଛି ୟୁଟ୍ୟୁବର ଭାଇମାନେ ଅଛନ୍ତି ଯେ ସେମାନେ ଆଗକୁ ଯିବା ପାଇଁ ହେଲେ ପୁରୁଣା ୟୁଟ୍ୟୁବରଙ୍କ ସାହାଯ୍ୟ ନେଉଛନ୍ତି, ତାଙ୍କ ନାଁରେ ରୋଷ୍ଟ କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ଆଜ୍ଞା ଜାଣିଛି, କାହା ନାଁ ରୋଷ୍ଟ କରିବା ପାଇଁ ଚାହେଁ, କୌଣସି ବାବଦରେ କାହା ବାଦରେ ମାନେ କାହା ମନକୁ ଆଘାତ ଦେବା ପାଇଁ ଚାହେଁ। କିଏ କଣ କରୁଛି ନ କରୁଛି, ସେଗୁଡ଼ା ମୋର ବି ଦେଖିବା ଦରକାର। କିନ୍ତୁ କାହା କାନ୍ଧରେ ବନ୍ଧୁକ ରଖି ଶିକାର କରିବା ଆଜ୍ଞା, ମୁଁ ଲୋକଟି ମୁଁ ସବୁବେଳେ ମୁଁ ହେଇକି ରହିବା ପାଇଁ ଚାହେଁ, ମୁଁ ହେଇକି ରହିବା ପାଇଁ ଚାହେଁ। ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ ମୋତେ ଭଲ ପାଇବା ମିଳିବା ଦରକାର। କିନ୍ତୁ ଜଣଙ୍କ ନାଁରେ କଷ୍ଟ ଦେଇକି ତାକୁ ଗାଳି ମନ୍ଦ ଫୌଜଦାର କରିକି, ସେଗୁଡ଼ା ମତେ ଭଲ ଲାଗେନି ଆଜ୍ଞା। ଜଣକୁ କାହିଁ ଗାଳି ଦେଇକି? ସେ ତାର ଯୋଉ ବାଟରେ ଭିଡ଼ିଓ କରୁଛି କରୁ। କାହାକୁ କେବେ କଷ୍ଟ ଦେଇକି ବଞ୍ଚିବା ପାଇଁ ଚାହେଁନି ଆଜ୍ଞା। ନିଜ କଷ୍ଟଟାକୁ ମୁଁ ନିଜେ ଅନୁଭବ କରିବା ପାଇଁ ଚାହେଁ କି କାହା ନାଁରେ ରୋଷ୍ଟ କରିବା ପାଇଁ ଚାହେଁ ଲାଗେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯୋଉ ୟୁଟ୍ୟୁବର ମାନେ ଭିଡ଼ିଓ କରୁଛନ୍ତି ନୂଆ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଏତିକି ମୋର ଭଲ ପାଇବା ଆପଣଙ୍କ ପାଖରେ। କାହିଁକିନା ଆପଣମାନେ ନିଶ୍ଚିନ୍ତ ଟିକେ ଚାହିଁଲେ ସତ ହେଇଯିବ ଆଜ୍ଞା। ଜଣ ନୂଆ ୟୁଟ୍ୟୁବର ହାତ ଧରିକି ଟିକେ ଆଗକୁ ତାର ବହୁତ କିଛି ପୂରଣ ଅଛି। ବହୁତ ଲୋକ କିଛି କରିପାରନ୍ତିନି, କାହିଁ ଜାଣିଛନ୍ତି ଆଜ୍ଞା? ଲୋକ ସବୁବେଳେ ନିଜ ସ୍ୱାର୍ଥ ଦେଖନ୍ତି। ଲୋକ ସବୁବେଳେ ନିଜ ସ୍ୱାର୍ଥ ଦେଖନ୍ତି। ଗୋଟେ ଘର ଖଣ୍ଡେ କରିବେ କି ଭଲ ରହିବେ, ଭଲରେ ଯେମିତି ଚଳିବେ, ସମସ୍ତଙ୍କ ସ୍ୱପ୍ନ ହେଲା ଏଇଆ। ଗୋଟେ କଥା ଜାଣିଛନ୍ତି, ମୁଁ କିନ୍ତୁ ମୋ ସ୍ୱପ୍ନ କେବେ ପୂରଣ କରିବା ପାଇଁ ଚାହେଁ, ମୋ ସ୍ୱପ୍ନ ଗୋଟେ ବି ପୂରଣ କରିବା ପାଇଁ ଚାହେଁ। କିନ୍ତୁ ମୋ ସ୍ୱପ୍ନ ହେଉଛି କିଛି ଭାଇମାନେ ଯେଉଁମାନେ ରାସ୍ତାରେ ହଇରାଣ ହେଉଛନ୍ତି କି ଯେଉଁମାନେ ବହୁତ କଷ୍ଟରେ ଥଣ୍ଡା ଦିନ ରହୁଛନ୍ତି କି ସେଇମାନଙ୍କୁ କିଛି ପାଇଁ ଯେ ଏଇଟା ଜଣଙ୍କର ଇଏ କିନ୍ତୁ ଏଇଆ ହେଲା କଥା, ଯଦି ସାରା ଜୀବନ ଏମିତି ବି ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ମୋ ନମ୍ବର ବି ଆପଣଙ୍କୁ ଦେଇଦେଉଛି। ଯଦି ବି ସପୋଜ୍ କେବେ ବି ବ୍ଲଗ୍ କହିଲେ ମୁଁ ଯଦି ଗୋଟେ ଭଲ କ୍ରିଏଟର୍ ଦେବି, ଆପଣମାନେ ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ଯେଉଁଠି ଯାହା ସୁବିଧା କରିବେ ନିଶ୍ଚିତ ଆପଣ। ମୁଁ ଯେଉଁଟା କଥା ଦେଲି କହିଛି ଆଗେ ବଚନ ଆଗରେ, କାହିଁକି ନା ମୁଁ ମହାଦେବଙ୍କର। ମୋ ନମ୍ବର ବି ଲେଖିକି ରଖନ୍ତୁ, 7855875090। ଯଦି ବା ମୁଁ କେବେ ମୋ ମକସଦରେ ପହଞ୍ଚେଇ ଦେଲ ମୋତେ ଆପଣମାନେ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖୁଥିବ ଆଜ୍ଞା, ଏ ନମ୍ବରରେ କଲ୍ କରିବେ। ଏ ନମ୍ବରଟା ମୁଁ ସବୁବେଳେ, ଯେଉଁ ଅସୁବିଧା କେଉଁ କାହାର ମେଡ଼ିକାଲ ବାବଦରେ କେସ୍ ହଉ କି ଯେକୌଣସି ବାବଦରେ ଭଲ ମନ୍ଦ ଅସୁବିଧା ହଉ, ମୋତେ କଣ୍ଟାକ୍ଟ କରିବେ ଆଜ୍ଞା। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖରେ ଛିଡ଼ା ହେବି। ମୁଁ ଗୋଟେ ମର୍ଦ୍ଦ ଛୁଆ ଆଜ୍ଞା। ଆଉ ମର୍ଦ୍ଦ ଛୁଆ ଯଦି ଥରେ ବଚନ ଦେଇଦେବ ମାନେ କିଏ କ'ଣ ହଟି ଯାଇପାରେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ଥରେ ବଚନ ଦେଇଦେବି ଜୀବନ ସାରା ସେଇଟା ହିଁ ମୋର ପୂରଣ କରିବାକୁ ଚେଷ୍ଟା କରେ। ମୋ ନମ୍ବର ନହେଲେ ସୋସିଆଲ ମିଡ଼ିଆରେ କେବେ ଦିଅନ୍ତି, ମୁଁ ଏଇଥିପାଇଁ ଦିଏ, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି ଏଇ ଟୋକାଟି କ'ଣ, ଏ ପିଲାଟି କ'ଣ ଚାହୁଁଛି କି କ'ଣ ପାଇଁ। ବହୁତ ଲୋକ ହଇରାଣ ହେଉଛନ୍ତି ଆଜ୍ଞା, ତାଙ୍କ କଥା କେହି ଥରେ ବୁଝୁନାହାନ୍ତି। ଗୋଟେ ରାସ୍ତାରେ ପାଗଳା କେତେ ଅସୁବିଧା ରହୁଛି ଆଜ୍ଞା, କେହି ଥର ତା କଥା ଚିନ୍ତା କରିନାହାନ୍ତି। କେହି ବି କି ଥରଟେ ଚିନ୍ତା କରୁଛି ଦୁଶ୍ମନୀ କିଏ ଭଲ ପାଇବା ମୁଁ ଚାହେଁ। ମୋ ଦୁଶ୍ମନ ହଉ କି ମୋ ସାଥିରେ ଶତ୍ରୁତା ହଉ କି ମୋତେ ଭଲ ପାଆନ୍ତି, ସମସ୍ତେ ଭଲ ପାଇବା ଭଲ ମୋର। ଯିଏ ଖାଲି ମୋତେ ଭଲ ପାଇଲା, ମୁଁ ତା ପାଇଁ ଭଗବାନ ପାଖରେ ଡାକି ଠାକୁର ସେଭଳିଆ ମୁଁ ଚାହେଁ। ଯେଉଁମାନେ ମୋତେ ଘୃଣା କରୁଛନ୍ତି ସେମାନେ ବି ଭଲରେ ରୁହନ୍ତି, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ବି ଭଲ, ସମସ୍ତେ ଭଗବାନ ପାଖରେ। ହେ ପ୍ରଭୁ ମହାଦେବ, ସମସ୍ତଙ୍କୁ ଭଲ। ମୁଁ ଆଶା କରୁଛି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓଟି ମୋର ଭାଇରାଲ କରନ୍ତୁ। ମୁଁ ଆପଣଙ୍କ ଅପେକ୍ଷା ରହିଲି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।